ସାଙ୍ଗମାନେ, ଆଜି ଏ ଉଦୁଉଦିଆ ଖରାବେଳରେ ଆମର ଇଚ୍ଛା ହେଲା ଦାଦାଙ୍କ ବିରିୟାନୀ ଖାଇବା ପାଇଁ। ତାପରେ ଆମେ ଆସି ପହଞ୍ଚି ଗଲୁ ଦାଦାଙ୍କ ବିରିୟାନୀ ସେଣ୍ଟରରେ, ମାନେ ଆମ ଡିଏଫସି ରେ। ଆସିଲା ବେଳକୁ ଭିଡ ତ ପୁରା ଖଚାଖଚ ଥିଲା। ତା ଭିତରେ ଆମ ଦି ଜଣଙ୍କୁ ସିଟ୍ ମିଳିଗଲା। ସିଟ୍ ରେ ବସୁ ବସୁ ଆମ ପାଖରେ ଆସି ପହଞ୍ଚି ଯାଇଥିଲା କଚୁମ୍ବର। ତାପରେ ଆସି ପହଞ୍ଚି ଗଲା ଡିଏଫସି ର ସ୍ପେଶିଆଲ ଚିକେନ ବିରିୟାନୀ। ଆଉ ଡେରି ନ କରି ଫଟାଫଟ ଖାଇସାରି ଆମେ ଆସି ପହଞ୍ଚି ଗଲୁ ରାବିଡି ଲସି ପିଇବା ପାଇଁ। ଗୋଟେ ଗ୍ଲାସ ଲସି ମାଡ କରି ମୁଁ ଆସି ଘରେ ଶୋଇ ପଡିଥିଲି। ତାପରେ 4ଟା ବେଳେ ମମି ମତେ ଉଠେଇକି କହିଲେ, ଆମ ସାଇଡ ଘରେ ଅଙ୍କଲଙ୍କ ଗାଡିରେ ସାପ ପଶି ଯାଇଛି। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ସାଇଡ ଅଙ୍କଲଙ୍କ ଘରେ। ଆସି ଦେଖିଲା ବେଳକୁ ସ୍କୁଟିର ଫ୍ରଣ୍ଟ ମଡଗାର୍ଡ ଭିତରେ ପଶି ଯାଇଥିଲା ଗୋଟେ ବଡ ନାଗ ସାପ। ତାପରେ ମୁଁ ସ୍ନେକ୍ ହେଲ୍ପଲାଇନ ଭାଇକି ଫୋନ କରିଥିଲି। ସିଏ କିଛି ସମୟ ପରେ ଆସି ପହଞ୍ଚି ଗଲେ। ତାପରେ ଭାଇ ଆମର ତାଙ୍କ ଟେକ୍ନିକରେ ଧୀରେ ଧୀରେ ମଡଗାର୍ଡ ଭିତରୁ ସାପଟିକୁ ବାହାର କରିବା ପାଇଁ ଚେଷ୍ଟା କଲେ। କିଛି ସମୟ ପରେ ଭାଇ ଆମର ସେ ସାପଟିକୁ ସକ୍ସେସଫୁଲି ରେସ୍କ୍ୟୁ କରିନେଲେ। ଆଉ ସେ ସାପଟି କଣ ଗୋଟେ ଖାଇ ଦେଇଥିଲା, ତା ପେଟରେ ଥିଲା, ସେଥିପାଇଁ ସିଏ କୁଆଡେ ହଲି ପାରୁନଥିଲା। ତାପରେ ଭାଇ ଆମର ତାକୁ ଗୋଟେ ବସ୍ତାରେ ପ୍ୟାକ୍ କରି ତାଙ୍କ ହାବିଚୁଆଲ ଜାଗାରେ ଛାଡିବା ପାଇଁ ନେଇଗଲେ।